ମହିଳାମାନଙ୍କ ଦ୍ୱାରା ମଧ୍ୟ ଭଲ ଭାବରେ ଚାଷ କାର୍ଯ୍ୟ ସମ୍ପାଦିତ ହୋଇପାରେ। ଏହା ସାର୍ଥକ କରି ଦେଖାଇଛନ୍ତି ଖଲିପଦର ଗ୍ରାମର ଶ୍ରୀ ଗଣେଶ ଉତ୍ପାଦକ ଗୋଷ୍ଠୀର ସଭ୍ୟାମାନେ। ପୂର୍ବରୁ ବ୍ୟକ୍ତିଗତ ଭାବରେ ଚାଷ କରୁଥିବା ମହିଳାମାନଙ୍କୁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଉତ୍ପାଦକ ଗୋଷ୍ଠୀରେ ସାମିଲ କରାଯାଇଛି। ଏବେ ଏହି ଉତ୍ପାଦକ ଗୋଷ୍ଠୀରେ 24ଟି ସ୍ୱୟଂ ସହାୟକ ଗୋଷ୍ଠୀର 92 ଜଣ ସଭ୍ୟା ମିଶି ମିଳିତ ଭାବରେ ଟମାଟୋ ଚାଷ କରୁଛନ୍ତି। ପ୍ରାୟ 48 ଏକର ଜମିରେ ମିଳିତ ଭାବରେ ଚାଷ କରି ମିଳିତ ଭାବରେ କଣ୍ଟାବାଞ୍ଜି, ପାଟନାଗଡ଼ ଓ ବଲାଙ୍ଗୀର ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। କଲେକ୍ଟିଭ ମାର୍କେଟିଂ ଦ୍ୱାରା ଉଚିତ ପାରିଶ୍ରମିକ ପାଇଁ ସେମାନଙ୍କ ଜୀବିକା ମଧ୍ୟ ସୁଦୃଢ଼ ହୋଇଅଛି। ମୋର୍ ନାଁ ସସ୍ମିତା ମେହେର। ମୁଇଁ ଶ୍ରୀ ଗଣେଶ ଉତ୍ପାଦକ ଗୋଷ୍ଠୀରେ ସମ୍ପାଦିକା ଅଛେଁ। ଆମେ 92 ଜଣ ଚାଷୀ ଇ ଗୋଷ୍ଠୀରେ ଅଛୁଁ। ଆରୁ ବ୍ଲକ୍ରୁ B L C madam, B P M ଆଜ୍ଞା ଆରୁ ଡିଷ୍ଟ୍ରିକ୍ଟରୁ ଡି ପି ଏମ୍ ଆଜ୍ଞା ସଭେ ଆସିକରି ଆମ୍କେ ଏକଜୁଟ କରିଥିଲେ ଆରୁ ବୈଷୟିକ ତାଲିମ ବିଷୟରେ ବୁଝେଇଥିଲେ। ଇଥର ଆମେ 50 ଏକର ଜମିଥି ଚାଷ୍ କର୍ବାର୍ ଲାଗି ଯୋଜନା କରିଥିନୁ ଆର୍ ସେଥିରୁ 5118 କୁଇଣ୍ଟାଲ୍ ଟମାଟୋ ପାଇଥିନୁ। ଆଉ ଆଗ୍କେ ଆହୁରି ବଡ଼୍ ଯୋଜନା କର୍ମୁ ବୋଲି ଭାବିଛୁଁ। ଓଡ଼ିଶା ଜୀବିକା ମିଶନ, ବେଲପଡ଼ା, ବଲାଙ୍ଗୀର।